କବିତାର ଶୀର୍ଷକ ମିଳନ। ଆପଣମାନେ ଜାଣିଥିବେ ଯେ ନଦୀ ସାଗର ସହିତ ମିଶେ। କେବେ କ'ଣ ବୁଝିଛନ୍ତି ଯେ ସେ ପୋଖରୀଟା ସାଗର ସହିତ ମିଶିବାକୁ କେତେ ବା ପ୍ରୟାସ କରୁନଥିବ? ତ ତାରି ଉପରେ ସେ ମୋ କବିତା ମିଳନ। ତଟନୀକି ବୁଝେ ସରସୀ ଓ ସାଗରର ମିଳନକୁ, ତଟନୀକି ବୁଝେ ସରସୀ ଓ ସାଗରର ମିଳନକୁ, ଯେବେ ଆବଦ୍ଧ ପାଚେରୀ ଭିତରେ ଗ୍ରୀଷ୍ମର ତପ୍ତ ଜ୍ୱାଳାରେ ପଡ଼ି ରହେ ନିଜର ଅପୋଡ଼ା ଭାଗ୍ୟକୁ ଆଦରି, ଯେପରି ଚାତକ ପକ୍ଷୀ ଚାହିଁ ରହେ ଆକାଶକୁ। ତଟନୀକି ବୁଝେ ସରସୀ ଓ ସାଗରର ମିଳନକୁ, ଯେବେ କେତେ ବାଧା ପରେ ଆଷାଢ଼ର ପରର ମୁହୂର୍ତ୍ତରେ ଯେବେ ବନ୍ୟା ଆସେ ଆଉ ସେ କୂଳ ଉଲ୍ଲଂଘନ କରି ବହିଯାଏ ତା ପ୍ରାଣପ୍ରିୟ ସାଗରର ନିକଟକୁ। ତଟନୀକି ବୁଝେ ସରସୀ ଓ ସାଗରର ମିଳନକୁ, ଯେବେ ବିନ୍ଦୁ ବିନ୍ଦୁ ଜଳରେ ଓଦା ହୁଏ ତା ଶରୀର, ଯେବେ ବିନ୍ଦୁ ବିନ୍ଦୁ ଜଳରେ ଓଦା ହୁଏ ତା ଶରୀର, ସେଥିରେ ପୁଣି ଥାଏ କୁଆ ପଥରର ପ୍ରହାର। ସବୁ କିଛି ସହିନିଏ, କେବେ ସମ୍ପର୍କର ଦ୍ୱାହି ଦେଇ, କେବେ ଚାହିଁ ତା ପ୍ରେମିକ ସାଗରକୁ। ତଟନୀକି ବୁଝେ ସରସୀ ଓ ସାଗରର ମିଳନକୁ।